ତୁମ ପିତୃପୁରୁଷମାନେ ସ୍ୱର୍ଗାରୋହଣ କଲେଣି। ତୁମ୍ଭେ ପିଣ୍ଡଦାନରେ କାରଣ যদি জানকী বড় বালিপিণ্ড দেখছি তাহলে তুমি তো তা নিশ্চয় দেখেছ। জানকী বালিপিণ্ড দেই না স্ত্রী মনা কলে পুলকি বড় সে মনা অপেক্ষা খরাপ হয়ে যাব আমার যা ধরা গলা সতর্ক পুলকি জানকী বড় বালিপিণ্ড দেই নাহাନ୍ତି না বালিপিণ্ড দেই না। বারম্বার মিথ্যা প্রকাশ করছ পুলকি, বারম্বার তুমি মিথ্যা প্রকাশ করছ। শুণ পুলকি নদী যে অপট কালু নদী পুলকি নদী যে অপট কালু নদী তুমি মিথ্যা প্রকাশ করছ। ମୁଁ ତୁମକୁ ଅଭିଶାପ ଦେବି, ଏଠି ଠକୁ ଆସିବେ ଲୋକେ ଯେ ପାଲ
ଦେଇସାରିଛି ତୁମେ ଯେହେତୁ ମିଥ୍ୟା ଶୁଣ ମୁଁ ତୁମକୁ ଏଇ ଅଭିଶାପ ଦେଉଛି ପୁଲକି ସ୍ଥିର ରହିବ ଆଉ ତୋର ବକ୍ଷରେ ଜଳ ସଙ୍କଟ ପଡ଼ିବ ଆଉ ଯଦି କୌଣସି ତୀର୍ଥ ଯାକି ସମିଟାଇବା ପାଇଁ ଚାହାନ୍ତି ତାହେଲେ ତୋର ସେଇ ଛାତିକୁ ଚିରି ସେ ଜଳ ଭୋଜନ କରିବେ ଏଇ ହେଉଛି ଅଭିଶାପ ଏଇ ହେଉଛି ମୋ ପ୍ରତି ଅଭିଶାପ ପୁଲକି ମା ତୁମ ଉପରେ ମମତା ରଖି ମୁଁ ମିଥ୍ୟା ପ୍ରକାଶ କରିଥିବ ମୋତେ ବି ଅଭିଶାପ ଦେଲେ ପ୍ରଭୁ ମୋତେ ଏଥିରୁ ମୁକ୍ତ କର ମା ତୁମେ ମୋତେ ମୁକ୍ତ କର ସ୍ୱାମୀଙ୍କର ଅଭିଶାପ ନିଶ୍ଚୟ ସତ୍ୟ ହବ ପୁଲକି କିନ୍ତୁ ମୁଁ ତତେ କହିଯାଉଛି ପୁଲକି ମୋହର ବଚନ ତୁମ୍ଭେ ଶୁଣା ଗো ପୁଲକି श्रीरामଙ୍କ ବଚନ କେ କରିପାରେ ନାସ୍ତି ଚତୁର୍ମାସ୍ୟ ଜଳ ପ୍ରାଚୀ କରିଣ ବହିକୁ ଶୌଚ ହୋଇବୁ ସଦା ହୋଇବୁ ପବିତ୍ର ବୋଲେ ସଦା ଶିବ ଥାଉ ସୀତା ପାରେ ବ୍ୟସ୍ତ ହବ ନାହିଁ ପୁଲକି ସ୍ୱାମୀଙ୍କର ଅଭିଶାପ ନିଶ୍ଚୟ ସତ୍ୟ ହବ କିନ୍ତୁ ମୁଁ ତୋତେ କହିଯାଉଛି ପୁଲକି ତୋର ଗର୍ଭ ସର୍ବଦା ପୂର୍ଣ୍ଣ ରହିବ ଆଉ ତୀର୍ଥବାସୀମାନେ ଯେତେବେଳେ ତୋ ପାଖକୁ ଆସି ପବିତ୍ର ଜଳ ଖୋଜିବେ ରଥ ବିଧାରଣ କଲେ ସେଥିରୁ ପବିତ୍ର ଜଳ ନିଗ୍ରହ କରିବ ଆଉ ତୀର୍ଥବାସୀମାନେ ତାହା ପିଇ ତାଙ୍କର ତୃଷ୍ଣା ନିବାରଣ କରିବେ ମୋର ପ୍ରଭାବ ମୁଁ ଏବେ ବିଦାୟ କରୁଛି ଏବେ ଆସନ୍ତୁ ଭାଇ ଧନ୍ୟ ସତୀ ଶିରୋମଣି ତମ ଭକ୍ତ ସତ୍ୟ ହଉ ଏବେ ଚାଲନ୍ତୁ ଭାଇ ବ୍ରାହ୍ମଣ ମାନେ ବ୍ରାହ୍ମଣ କୁହାକି ଅର୍ଜୁନ କ'ଣ ପାଇଁ ମୋର ସଦା କାର୍ଯ୍ୟ ପୂର୍ବରୁ ମୋର ପତ୍ନୀ ଜାଣନ୍ତି ସେ ତାଙ୍କର ବାଲିଗୁଡ଼ାକୁ ଦେଇସାରିଛନ୍ତି ଏବେ ଆମମାନଙ୍କୁ ବାଲିଗୁଣ୍ଡା ସରିଗଲା ସେମିତି କ'ଣ ହେଇପାରିବ ସେମିତି କେମିତି ହବ ସେ କେମିତି ନେଇକି ଯିବେ ତାକୁ ନା ନେଇକି ଯିବେ ଆମର ଆଉ ଦବାର ଆସେ ଆଉ ଆବଶ୍ୟକ ନାହିଁ ଆଉ ଏସବୁ ତ ଆଇଲା ଏହା କରି ଆମମାନଙ୍କୁ ଲଜ୍ଜା ଦିଅ ମୋର ପତ୍ନୀ ଜାନକୀ ବାଲିପିଣ୍ଡ ଦେଇସାରିଛନ୍ତି ଆମର ଆଉ କୌଣସି ପିଣ୍ଡରେ ଆବଶ୍ୟକତା କେମିତି ଆମର ଚଳିବେ ପିଲାଟା କେତେ ଦୁର୍ବଳିଆ ଦେଖା ରହେ ତମେ ତ କିଛି ଜାଣିପାରୁନ ଖାଲି ଅପେକ୍ଷା କରିପାରି ଫଳ ପଳେଇଲେ ଲାଷ୍ଟକୁ ମହାକାଳ ଆମର ଆମର କିଏ ପ୍ରତ୍ୟକ୍ଷ ଦେବତା
କାଶୀ ବିଶ୍ୱନାଥ ଯିଏ ଅଛନ୍ତି ତାଙ୍କୁ କଣ ଦେଖା କଲେ ତାଙ୍କୁ ଦେଖା କଲେ ଆଜି ଫେରତି ପାୱାରେ ଆମର ସଫଳ କେମିତି ହେଲା ଗୋପୀଣ୍ଡ ତେଣୁ ଆପଣ ଆଜି ବସନ୍ତୁ ଆମେ ଆମର ପ୍ରଭୁଙ୍କୁ ଏଠି ଡାକୁ କହିବେ ପ୍ରଭୁଙ୍କୁ ଆମର ଡାକ ମାରିବେ ମାନେ କହିବେ ଟଙ୍କାରେ ଦିଟା ବଳ ମାନେ ଆମେ ଖାଇବୁ जोड़ी थोड़ा एक आवे ତେଣୁ ବସନ୍ତ ସେ ଗଲା ଖାଇଦିଅ ବସନ୍ତ କାଶୀ ବିଶ୍ୱନାଥକୁ ଆମେ ଆଣୁ ଆମ ଠାକୁରଙ୍କୁ ଆଣୁ ଆଜି ଆପଣ ଦେଖନ୍ତୁ ହଁ ଠାକୁରଙ୍କୁ ଯିଏ ଡାକିଲା ଚାଲିଲା ଠାକୁରଙ୍କୁ ନେଇ ଆସି ए कमे था ମୁଁ ଚौକି ମୁଁ ମତେ ଭିଡ଼ିଓଟା ପଠେଇ ଉଡ଼ିଗଲା चोरी चलो किड़ी निड़ी निड़ी
ଗୁଗୁଡ଼ି ଅଛି ଆଉ ଆଜି ଟିକେ ଭାଗ କମ ପଡିଛି ଓ କାଶୀ ବିଶ୍ୱନାଥ ଦାତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବ। କଣ କରୁଛୁ ଖାଇଛି ब्राह्मण मान को पावना कंडा आउ किसी आमर दरकार ब्राह्मण माने हम जाइला ब्राह्मण माने हां ए धनुमास रे घुरी भी हां आपण को निकट नहीं है ये की कथा हाला तो कोन से ना हम 300 बाकी आनछु आसल ए से ना खाइना ना कोन बोया बिना ना पितृ भला सगो भला खाऊ मिटे बता
ନେଇପାରିବନି ଭାଇନେ ଅପେକ୍ଷା କରନ୍ତୁ ଭାଇ Dari obat to, kौन है कि देखलु परिस्थिति जा रुआ हम आके देखे ओबा रुआ आके मुना के देखे ए मोर सुना ना रुआ तारे कमाई इच्छा नहीं कमाई इच्छा नहीं ए मोर कौन नहीं
দেখ দেখ এ বাবা অকাত পানি একা ধরে সর এলা কোন সেটি ले बाबा इधर ले लो देखिए गाड़ी में बाबा चले और सही काटो करतो আহা উপর আছি मां दुनिया बीच जरा সূর্যরে ফুল আসি এই স্থানটির নাম ହେଉଛି ନୀଳଗିରି ନୀଳଗିରି ଦେବା ଗୋଟେ ଆଗେ ଦେବା ବାପା ନୀଳଗିରି এই ନୀଳଗିରି ଯୋଉଟା ଗାଛ নাম ডাকিব সেটি বইটা ଚାଲୁଛି তুই ডাকি যা শুনবো ওরে তুমি ମୁଁ ହେବି ଜଗନ୍ନାଥ ଆଉ ପତ୍ନୀ ଜାନକୀ ବି ସୁଭଦ୍ରା ଆଉ ତୁମେ ହେବ କ'ଣ ଜାଣିଛ ଫଳ ତୁମେ ହେବ ବଳରାମ ଏଇଭଳି ଆକାରରେ ଆମେମାନେ ବଳିରେ ପୂଜା କରିବା ଆସ ଅନେକ ଦିନରୁ ମୁଁ ଅଗସ୍ତ୍ୟ ମହାମୁନିଙ୍କର ସାକ୍ଷାତ କରିନାହିଁ ଅଗସ୍ତ୍ୟ ମୁନିଙ୍କୁ ସାକ୍ଷାତ କରି ଅନ୍ୟ ସ୍ଥାନକୁ ଚାଲୁ ନା ଆଠ ଲଗେ ଥିବ ଭାଇ ମାନେ ରେକର୍ଡିଂ କଲେ ଷ୍ଟୋରେଜ ଭୁଲ ହବ ରଖିଦେବି ଷ୍ଟୋରେଜ ଭୁଲ ହବ ନା ଭାଇ କହିକି ରେକର୍ଡିଂ କରିବୁ ଇଏ ପଳେଇବେ ଏଇଠି ପୁସ୍ କରି Yeah.
ଆଉ ଦେଖିନଥିଲି তুমি সেই যে কি সমস্ত ছুটি কদাপি কদাপি ব্যাখ্যা করতে তাহলে শোনা প্রকাশ করো শোনা